କୋଭିଡ୍ର ଯେଉଁ ପଜିଟିଭ୍ ନମ୍ବର ଗତ କିଛି ଦିନ ହେଲା ଟିକିଏ ବଢ଼ିଛି, କିନ୍ତୁ ଏଇଟା ମଧ୍ୟ ଆଶା କରାଯାଉଥିଲା, କାହିଁକି ନା ଆମେ ଅଧିକ ଟେଷ୍ଟିଂ ଯେଉଁ କରୁଛୁ ଏବଂ ବାହାର ରାଜ୍ୟରୁ ଯେଉଁ ପ୍ରବାସୀମାନେ ଆସିଛନ୍ତି ସଂକ୍ରମିତ ଏରିଆରୁ, ତାକୁ ଆଖିରେ ରଖି ଯେଉଁ ଇନକ୍ରିଜ୍ ହୋଇଛି ସେଥିରେ କିଛି ଗୋଟେ ଆତଙ୍କିତ ହେବାର ସମ୍ଭାବନା ନାହିଁ, କାରଣ ସେମାନଙ୍କ ଭିତରୁ ସମସ୍ତେ ଅଧିକାଂଶ ସେମାନେ ସବୁ ଥିଲେ ଆମର TMCରେ ଥିଲେ, ଟେମ୍ପୋରାରି ମେଡ଼ିକାଲ କ୍ୟାମ୍ପରେ, ଏବଂ ଟେଷ୍ଟିଂରୁ ସେଇଟା ଜଣାପଡ଼ିଛି। ଆଉ ପ୍ରବାସୀ ଲୋକମାନେ ଯେହେତୁ ସଂକ୍ରମିତ ଏରିଆରୁ ଆସିଥିଲେ ସେଥିପାଇଁ ସଂକ୍ରମଣକୁ ନେଇକି ଆସିବାଟା ବି ସ୍ୱାଭାବିକ, ଏବଂ ଆମେ ମଧ୍ୟ ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା କରିଥିଲୁ। ଟେମ୍ପୋରାରି ମେଡ଼ିକାଲ କ୍ୟାମ୍ପ 22,000ରୁ ଉର୍ଦ୍ଧ୍ୱ ସିଟ୍ସ ତାଙ୍କ ପାଇଁ ରଖା ହୋଇଥିଲା, ଏବଂ ତାପରେ ଆମର ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ଅଛି। କିନ୍ତୁ ଆଉ ଗୋଟେ କିନ୍ତୁ ଭଲ ଖବର ଯେ ବହୁତ ଶୀଘ୍ର ମଧ୍ୟ ସେମାନେ ସବୁ ସଂକ୍ରମଣ ମୁକ୍ତ ହୋଇ ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଥିପାଇଁ ଆମେ ବେଶୀ କିଛି ଆତଙ୍କିତ ହେବାର ଆବଶ୍ୟକତା। କରୋନା କଟକଣା ଥିଲା ଜାରି କରିଥିଲେ ରଜ ପାଇଁ, ରଜ 3 ଦିନ ସରିଗଲା, ଏଣିକି ସାର୍ କଟକଣା କିଛି ଟାଇମ୍? ଦେଖନ୍ତୁ, ସେହି ସମୟରେ ଯେହେତୁ ଗୋଟେ ଲୋକମାନେ ବାହାରକୁ ଆସି କଂଗ୍ରିଗେସନ୍ କରିବାର ସମ୍ଭାବନା ଅଧିକା ଥିଲା, ଆମେ ଗୋଟେ କଟକଣା କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆଡ଼ଭାଇଜରି ଯେଉଁ ଆସିଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କିମ୍ବା ଆମର ମାସ୍କ ପିନ୍ଧିବେ, ଘରେ ଅଧିକ ସମୟ ରହିବେ, ସେଇ ନର୍ମସ୍ ଗୁଡ଼ାକ ଆମର ବର୍ତ୍ତମାନ ବି ଜାରି ରହିଛି ଏବଂ ତାକୁ ଆମେ ପାଳନ କରିବା ଉଚିତ। ପରିବର୍ତ୍ତନ ନାହିଁ ସାର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ସମୟର ପରିବର୍ତ୍ତନ ହେଇନି। କେଉଁ ସର୍ଭେ? ସେଇଟା ତ ସମସ୍ତେ ଯେତିକି ଲୋକ କାମ କରୁଛନ୍ତି ଆମର ବିଭିନ୍ନ TMC ସହିତ ଆଟାଚ୍ ହେଇଛନ୍ତି, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନେ ସବୁ ଡୋର୍ ଟୁ ଡୋର୍ ସେମାନେ ବୁଲି ମଧ୍ୟ ସର୍ଭେ କରିବେ। ଯେଉଁଠି ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ନର୍ମସ୍ ପାଳନ କରୁଛନ୍ତି ତାକୁ ମଧ୍ୟ ସେମାନେ କରିବେ। ବର୍ତ୍ତମାନ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତିକି ଷ୍ଟେପ୍ସ ନେଇଛୁ ମୋତେ ଲାଗୁଛି ଯେ ସେଇଟା ହେଉଛି ପର୍ଯ୍ୟାପ୍ତ। ଟେଷ୍ଟିଂ ଆମର ଠିକ୍ ଚାଲିଛି, ତାପରେ କ୍ୱାରେଣ୍ଟାଇନିଂ ମଧ୍ୟ ଆମର ଯେଉଁମାନେ କରୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ ହେଉ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ସେ ବି ଠିକ୍ ଚାଲିଛି, ଏବଂ କୋଭିଡ୍ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ସେ ବି ମଧ୍ୟ ଠିକ୍ ଚାଲିଛି। ଲୋକାଲ ଶୁଣନ୍ତୁ, ଆମେ କାହିଁକି ତାକୁ ସଂକ୍ରମିତ ଲୋକାଲ ସଂକ୍ରମଣ ଅଛି ବୋଲି କହିପାରିବାନି, କାରଣ ଯେତେବେଳେ ଆମେ ସେଇ ଲୋକାଲିଟିରେ ପୁଣି ଟେଷ୍ଟିଂ କରୁଛୁ ସେଗୁଡ଼ିକ ସବୁ ନେଗେଟିଭ୍ ଆସୁଛି, ସେଥିପାଇଁ ଆମେ ଭାବୁଛୁ ଯେ ଲୋକାଲ ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।